ବାରମ୍ବାର ମନା କରିଛି ବର୍ଷାରେ ଓଦା ହେବନି, ସିଜିନ୍ ଚେଞ୍ଜ, ଭିଜିଲେ ଦେହ ଖରାପ ହେବ। ତମେ ମୋ କଥା ମାନିଲନି, ଡ୍ୟୁଟି ଚାଲିଗଲ। ନିଅ ଏ ମେଡ଼ିସିନ ତ ଖାଇଦିଅ, ଯଦି କାଲି ଭିତରେ ଜ୍ୱର ନ କମେ ତାହେଲେ ବ୍ଲଡ୍ ଟେଷ୍ଟ କରିବାକୁ ପଡ଼ିବ। ନାଇଁ ବାବା, ମୋ ଜ୍ୱର ଭଲ ହେଇଯିବ। ତମେ ମୋ ପାଇଁ ଜମା ବି ବ୍ୟସ୍ତ ହୁଅ ନା ପ୍ଲିଜ। ମୁଁ ବ୍ୟସ୍ତ ହେବିନି ତ ଆଉ କିଏ ହେବ। ମେଡ଼ିସିନ ଦେଇ ଚାଲି ଆସିଲା ରୋହର। କ୍ଷୀର ଗ୍ଲାସ୍ଟା ପିଇ ସାରି ଘୋଡ଼ିଆଇ ପୁଣି ବେଡ଼୍ରେ ଶୋଇପଡ଼ିଲା ଅନିଶା। ଦେହରେ ଟେମ୍ପରେଚର ଅଛି, ଅଫିସରେ ବସି କମ୍ପ୍ୟୁଟର ସାମ୍ନାରେ ବସିଲା ବେଳକୁ ମନ ଲାଗିଲାନି କାମରେ ପୁଲକର, କାହିଁକିନା ଅନିଶାର କ'ଣ ହେଇଗଲେ ସେ ସହିପାରେନି। ଜୀବନଠୁ ସେ ଅଧିକ ଭଲ ପାଏ ଅନିଶାକୁ। ଯେବେଠୁ ସେ ଅନିଶାକୁ ଦେଖିଛି ଆଉ ଜାଣିଛି, ସେବେଠୁ ସେ ଆଉ କାହାକୁ ଚାହିଁନି କି ଚାହିଁବାକୁ ଇଚ୍ଛା ବି କରିନି। ସହରର ଅନେକ ସୁନ୍ଦରୀଙ୍କ ଭିତରୁ ଅନିଶା ଥିଲା ଅନନ୍ୟା। ଏଜି ଛକର ଜନଗହଳିପୂର୍ଣ୍ଣ ଟ୍ରାଫିକ୍ ପୋଷ୍ଟରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଡ୍ୟୁଟି କରୁଥିଲା ଟ୍ରାଫିକ୍ ପୋଲିସ ଭାବେ। ତା ପାଇଁ ବୋଧେ ସବୁବେଳେ ଟ୍ରାଫିକ୍ ଜାମ୍ ହୋଇଯାଉଥିଲା। ସମସ୍ତଙ୍କ ନଜର ଟ୍ରାଫିକ୍ ସିଗ୍ନାଲ ଉପରେ ନ ରହି ଅନିଶାର ଲୋଭିଲା ଚେହେରା ଉପରେ ରହୁଥିଲା। ବେଳେବେଳେ କେତେଟା ଅଭଦ୍ରତାକୁ କମେଣ୍ଟ ବି କରନ୍ତି, ହେଲେ ସେସବୁକୁ ଖାତିର ନ କରି ନିଜ ଡ୍ୟୁଟି କରୁଥାଏ ଅନିଶା। ସେଇ ଆଖିର ଭିଡ଼ ଭିତରୁ ଅନନ୍ୟାରେ ଖୋଜିଲା ଆଖି, ଜଣକୁ ଖୋଜିପାଏ ଆଉ ବନ୍ଦୀ ହେଇଯାଏ ତାର ଛାତି ଭିତରେ କେତେବେଳେ ସେ ନିଜେ ବି ଜାଣେ ନା। ଆଖି ଆଖିର ପରିଚୟ ପ୍ରେମର ରୂପ ଦିଏ। ଏକ ପ୍ରାଇଭେଟ କମ୍ପାନୀର ମ୍ୟାନେଜର ଥାଏ ରୋହନ। ପ୍ରତିଦିନ ଏଜି ଛକ ଦେଇ ଅଫିସ କଲାବେଳେ ଦେଖେ ଅନିଶାକୁ। ଆଖି ଉଠିଲା ଦିନ ଏମିତି ସୁନ୍ଦରୀ ସେ କେବେ ବି ଦେଖିନି। ବେଳେବେଳେ ଦୟା ବି ଆସେ ଅନିଶା ଉପରେ ତାର, ତା ଝାଳୁଆ ମୁହଁକୁ ଦେଖି। ଏତେ ସୁନ୍ଦରୀ ଝିଅଟା ଏ ଚିକ୍ ଚିକ୍ ଖରାରେ ଝାଳନାଳ ହେଇ ଡ୍ୟୁଟି କରୁଛି। ଇଚ୍ଛା ହୁଏ ତା ପାଖକୁ ଯାଇ ତାକୁ କହିଦିଅନ୍ତା, ଦରକାର ନାହିଁ ତମର ଚାକିରି କରିବା, ମୋରି ଚାକିରି ହିଁ ଆମ ପାଇଁ ଯଥେଷ୍ଟ। ହେଲେ ଗ୍ରୀନ୍ ସିଗ୍ନାଲ ଦେଖି ଭାବନାରେ ଫେରିଆସେ ପୁଲକ। ଆଜିକି 4 ଦିନ ହେଲା ଡ୍ୟୁଟି ଯାଇନି ଅନିଶା, ଦେହ ଖରାପ ଥିବାରୁ ରୁମ୍ରେ ସେମିତି ପଡ଼ି ରହିଛି। ବାହାରେ ବର୍ଷା ବି ଲାଗି ରହିଛି, ଜ୍ୱର କମିଗଲାଣି କିନ୍ତୁ ଦେହଟା ଟିକେ ୱିକ୍ ଲାଗୁଛି। ପୁଲକ ଫୋନ୍ କରିଥିଲା ବର୍ଷା ଛାଡ଼ିଲେ ଆସି ପହଞ୍ଚିବ ବୋଲି, ହେଲେ ବର୍ଷା ତ କମୁନି ଜୋରରେ ହେଉଛି। ଓଦା ସରସର ହେଇ ବାଇକ୍ ଧରି ଆସି ପହଞ୍ଚିଲା ପୁଲକ। ଅନିଶା ଟାୱଲରେ ପୁଲକର ମୁଣ୍ଡ ପୋଛିଥିଲା। ଆରେ ବାବା, ତମେ ପରା ମୋତେ ଉପଦେଶ ଦେଉଥିଲ, ନିଜେ କେମିତି ଭିଜି ଭିଜି ଆସୁଛ ଯେ, ତମ ଦେହ ଆଉ ଖରାପ ହବନି। ପୁଲକ କହିଲା, ନା ନା ଆଜି ରେନକୋଟଟା ଛାଡ଼ି ଦେଇ ଆସିବୁ ଭୁଲରେ। ବସିଲ ବସ, ତମ ପାଇଁ ମୁଁ ଅଦା ପକାଇ ଚା କରି ଆଣୁଛି। ଅନିଶାର ଜରୁଆ ଚେହେରା ତା ସୁନ୍ଦରପଣକୁ ଆହୁରି ବଢ଼େଇ ଦେଇଥାଏ। ନାଇଟ୍ ଗାଉନ୍ ସାଙ୍ଗକୁ ଗହଳିଆ ଖୋଲା କେଶ, ଖୋଜିଲା ଖୋଜିଲା ଆଖିକୁ ଓଠ ତଳେ କଳା ଯାଇ ଶିହରଣ ଖେଳାଇ ଦେଲା ପୋଲକ ସହ। ବାହାରେ ପ୍ରବଳ ବର୍ଷା, ସତେ ଯେମିତି ଆକାଶ ଛାତିରେ ଭାସୁଥିବା ସବୁ ଓଜନିଆ ବାଦଲଗୁଡ଼ାକ ଆଜି ବର୍ଷି ଯାଇ ନିଜର ସତ୍ତା ହରାଇ ଦେବେ ବୋଧେ। ସତା ବି ହରାଇଦେବ ପୁଲକ ଅନିଶାର ଦେହର ଗନ୍ଧରେ, ହଜିଯିବ ଆଜି ଅନିଶାର ଅନୁଢା ଯୌବନର ଅନ୍ଧକଳିରେ, ବୁଝେଇଦେବ ଆଜି ତା ଦେହର ସଙ୍କୁପିତ ଇଚ୍ଛାକୁ, ରୂପସୀ ଅନିଶାର ଯୌବନର ଜଳନ ଭିତରେ। ହଠାତ୍ ପାୱାର ଚାଲିଗଲା। କିଚେନକୁ ଗଲାବେଳେ ଅନିଶାର ହାତକୁ ଟାଣି ଆଣିଲା ପୁଲକ, ଭିଡ଼ି ଆଣିଲା ନିଜ ଛାତି ଉପରେ। କ'ଣ କରୁଛ ପୁଲକ, ଛାଡ଼ିବିନି, ଆଜି ତମର କିଛି ବି ମନା ମାନିବିନି, ଆଜି ଭଳି ମୋମେଣ୍ଟ ଆଉ କେବେ ବି ଆସିନପାରେ। ବାହାରେ ପ୍ରବଳ ବର୍ଷା, ଭିତରେ ପୁଣି କିଟକିଟି ଅନ୍ଧା। ପୁଲକ ପ୍ଲିଜ ଛାଡ଼ ମୋତେ, ମୁଁ କ୍ୟାଣ୍ଡେଲଟା ଜଳେଇ ଦିଏ। ଥାଉ, ଆଉ କିଛି ସମୟ ରୁମ୍ଟାକୁ ଅନ୍ଧାର ହେବାକୁ ଦିଅ। ପୁଲକଠାରୁ ନିଜକୁ ଅଲଗା କରିବାକୁ ଚାହୁଁଥିଲା ଅନିଶା। ପ୍ଲିଜ ପୁଲକ, ଏବେ ନୁହେଁ ଆଉ କେବେ। ସବୁବେଳେ ତ ମୋତେ ଏଇ କଥା ହିଁ କହିଆସ, ହେଲେ କାହିଁକି, ଯେଉଁଠି ମନ ମିଶିସାରିଛି ସେଠି ଦେହକୁ ଦେହଟି ଦୂରେଇ ରଖିବାର ମାନେ କ'ଣ? ନାଇଁ ମାନେ ଗୋଟେ କଥା କହିବି ପୁଲକ, ଭଲ ପାଇବାରେ ଦେହ ପ୍ରତି ଏତେ ଆସକ୍ତି କାହିଁକି? ଶୁଣ, ମୁଁ ଆଜି ତମର କିଛି କଥା ଶୁଣିବିନି। ନାଇଁ ପୁଲକ, ଜୋର କରି ଭିଡ଼ି ଆଣିଲା ଅନିଶାକୁ ନିଜ ଛାତି ଉପରେ। ଜମି ଯାଉଥିଲା ତ ଲୋଭି ଯାଉ ଉଠ ଆଉ ତା ଗୋଲା ଗହଳିଆ ଲମ୍ବା କେଶରେ ଏକ ଅଜବ ବାସ୍ନାରେ ହଜିଗଲା କିଛି ସମୟ। ହଠାତ୍ ଦୂରେଇ ଗଲା ପୁଲକ ଅନିଶା ଠାରୁ, ମୌଳିଗଲା ମନ, ଥମିଗଲା ଉତ୍ତେଜନା, କାହିଁକିନା ଅନିଶାର ଗୋଟେ ବ୍ରେଷ୍ଟ ନଥିଲା।
ब्रेस्ट कैंसर हेतु ऑपरेशन करा जाए गोटे ब्रेस्ट को काटी फिंगी दिया जाए थला अटकी गला कहीं पुलक ये भी कौन तमें मते आग बढ़े भला पाइबो कुह आग बढ़े भला पाइबो मते भला तो पाउची पाउथिबी सारा जीवन